ହ୍ୟାଲୋ ଭିଉଅର୍ସ, ନବୋଦୟ ଷ୍ଟୁଡେଣ୍ଟଙ୍କ ଅନୁରୋଧ କ୍ରମେ ମୁଁ ଗୋଟେ ଭିଡ଼ିଓ ବନେଇଛି, ଯାହାକି ଓଡ଼ିଆ ପ୍ରତିଶବ୍ଦକୁ ନେଇକି ହେଇଛି। ତ ଆମେ କ'ଣ କରୁଛେ? ଓଡ଼ିଆ ପ୍ରତିଶବ୍ଦ ଆମେ ଘୋଷୁଛେ, ଯାହାକି ଖୁବ୍ କମ୍ ଦିନ ଭିତରେ ତାକୁ ଭୁଲି ଯାଉଛେ। ମୁଁ କିନ୍ତୁ ଗୋଟେ ଏମିତି ଗୋଟେ ଟ୍ରିକ୍ ବାହାର କରିଛି। ମୁଁ ବିଶ୍ୱାସ କରୁଛି, ଏହି ଟ୍ରିକ୍ ସମସ୍ତଙ୍କୁ କାମ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଲେଖିଛି, ଓଡ଼ିଆ ପ୍ରତିଶବ୍ଦକୁ ମନେ ରଖିବାର ସହଜ ଉପାୟ। ସେଇ ନେମୋନିକ୍ ମେଥଡ଼ ସାହାଯ୍ୟରେ, ସେଇ ମିଛ ସତ କରିକି ଆପଣଙ୍କୁ ଆଜି ଏଇଟା ମୁଁ ମନେ ରଖେଇବି। ତେବେ ଚାଲନ୍ତୁ, ଗୋଟେ ଥମ୍ସ ଅପ୍ ନେଇ ତ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ନବୋଦୟ ଷ୍ଟୁଡେଣ୍ଟ ପିଲାଙ୍କୁ ମୁଁ ଏତିକି ଆଡ଼ଭାଇସ୍ ଦେଉଛି, ଆକୁ ଟିକେ ଏଇ ୱାର୍ଡ଼ ଗୁଡ଼ାକୁ ଟିକେ ଦେଖିବେ। ଓଡ଼ିଆ ଶବ୍ଦ ଗୁଡ଼ାକ ଦେଖିଲେ ଆ ଟ୍ରିକ୍ଟା ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତ ମୁଁ ପ୍ରଥମେ ଲେଖିଛି ସାଗର। ସାଗର, ସାଗର, ସାଗର ଅର୍ଥ ସମୁଦ୍ର, ଆମେ ଜାଣିଛନ୍ତି। ତ ଦେଖିବା, ମୁଁ ଲେଖିଲି ଗୋଟେ ସାଗର ଶବ୍ଦଟାକୁ। ସାଗରର ପ୍ରତିଶବ୍ଦ ଅନେକ ଅଛି। ଆମେ ତାକୁ କ'ଣ କରିବା? ସେ ସାଗର ଶବ୍ଦକୁ ନେଇକି ଆମେ ଗୋଟେ ସେଣ୍ଟେନ୍ସ କରିଦେବା, ଯେଉଁଥିରେ କି ତାର ସବୁ ସମସ୍ତ ପ୍ରତିଶବ୍ଦ ରହିଥିବ। ତେବେ ଚାଲନ୍ତୁ ଦେଖିବା। ମୁଁ ଲେଖିଲି ସାଗର। ସାଗର ଶବ୍ଦକୁ ନେଇକି ତାର ପ୍ରତିଶବ୍ଦ ମାନଙ୍କୁ କରିବା ପାଇଁ ମୁଁ ଗୋଟେ ସେଣ୍ଟେନ୍ସ ଗଢ଼ି ଦେଇଛି। ସମୁଦ୍ରରେ ଶାଗ ପାର ସିନ୍ଧୁ ବାଉଜ ରସ ପିଇବେ। ସମୁଦ୍ରରେ ଶାଗ ପାର ସିନ୍ଧୁ ବାଉଜ ରସ ପିଇବେ। ଏତିକି ମାଇଣ୍ଡରେ ରଖିଦେଲେ ଏହାର ପ୍ରତିଶବ୍ଦ ଆମେ ଜାଣିପାରିବା। ଦେଖନ୍ତୁ, ସମୁଦ୍ର ପ୍ରଥମେ, ସାଗର ଗୋଟେ ପ୍ରତିଶବ୍ଦ ସମୁଦ୍ର। ସମୁଦ୍ର ପାଇଗଲେ। ସାଗରୁ ସାଗର, ପାରରୁ ପାରବାର, ସିନ୍ଧୁରୁ ସିନ୍ଧୁ, ବାରୁ ବାରିଧି, ଉରୁ ଉଦଧି, ଜରୁ ଜଳଧି, ରରୁ ରତ୍ନାକର, ସରୁ ସରିତପତି। ତା ମାନେ ସାଗରର ପ୍ରତିଶବ୍ଦ ଆମେ ଇଜିଲି ଜାଣିପାରିଲେ। ନେକ୍ସଟ ଦେଖିବା ରାଜା। ମୁଁ କହିଛି, ଯାହା କହିବି ମିଛ କହିବି, କିନ୍ତୁ ମିଛ କହିକି ମାଇଣ୍ଡରେ ତାହାକୁ ମୁଁ ରଖେଇବି। ତ ଦେଖନ୍ତୁ, ରାଜା। ମୁଁ କ'ଣ କହିଲି? ରାଜାଙ୍କ ବିଷୟରେ ଗୋଟେ ସେଣ୍ଟେନ୍ସ ମୁଁ ତିଆରି କଲି। ଦେଖ, ରାଜା ଅଧା ଅଧା କେଶରେ, ରାଜା ଅଧା ଅଧା କେଶରେ ନୂଆ ନୂଆ ନରରାଜ ଭଳି ଦେଖା ଯାଉଛନ୍ତି। ତ ଦେଖିବା, ରାଜା, ରାଜା ଗୋଟେ ଶବ୍ଦ। ରାଜାରୁ ରାଜା ପାଇଲେ। ଅଧା, ଅଧାରୁ ଅଧିପତି, ପୁଣି ଏଇ ଅଧାରୁ ଅଧୀଶ୍ୱର, ପୁଣି କେଶରେ, କେଶରରୁ ଆସିଗଲା କେଶରୀ, ନୂଆରୁ ନୃପ, ପୁଣି ଗୋଟେ ନୂଆରୁ ନୃପତି, ନରରୁ ନରପତି, ରାଜରୁ ରାଜନ। କେତେ ସହଜ ଲାଗିଲା? ତ ନେକ୍ସଟ ଦେଖିବା ପୃଥିବୀ। ପୃଥିବୀ, ପୃଥିବୀର ପ୍ରତିଶବ୍ଦ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, କିନ୍ତୁ ସମସ୍ତ ପ୍ରତିଶବ୍ଦ ଜାଣିନାହାନ୍ତି। ଦେଖିବା, ପୃଥିବୀକୁ ନେଇକି ମୁଁ ଗୋଟେ ବାକ୍ୟ ଗଠନ କଲି। ସେଇ ବାକ୍ୟରୁ ଆମେ ତାର ପ୍ରତିଶବ୍ଦ ସବୁ ପାଇଯିବା। ତ ଦେଖନ୍ତୁ, ମୁଁ ଲେଖିଲି ପୃଥିବୀକୁ ନେଇକି, ବାସୁ ମେଦପି ଅବନୀ ଓ ମହିଆକୁ କହୁଛି, ପୃଥିବୀକୁ ଧର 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 ଖସିକି ପଳଉଛି। ବାସୁ ମେଦପି ଅବନୀ ଓ ମହିଆକୁ କହୁଛି, ପୃଥିବୀକୁ ଧର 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 ଖସିକି ପଳଉଛି। ଏଇ ସେଣ୍ଟେନ୍ସରୁ ଆମେ ପୃଥିବୀର ସମସ୍ତ ପ୍ରତିଶବ୍ଦ ପାଇଯିବା। ତ ଦେଖିବା, ବାସୁରୁ ବସୁମତୀ, ମେଦରୁ ମେଦିନୀ, ପିକୁ ମନେ ରଖିବେନି, ଅବନୀକୁ, ଅବନୀରୁ ଅବନୀ, ମହିଆରୁ ମହି, ପୃଥିବୀରୁ ପୃଥିବୀ ଅଛି, ପୃଥିବୀକି ଆଉ ଘୋଷିବାକୁ ପଡ଼ିବନି ପୃଥିବୀ। ତାପରେ ଧର ଧର ଧର, ଏଇ ଧରରୁ ଧରା, ଏଇ ଧରରୁ ଧରଣୀ, ପୁଣି ଏଇ ଧରରୁ ଧରିତ୍ରୀ। କେତେ ସହଜ ଲାଗୁଛି? ନେକ୍ସଟ ଦେଖିବା ଧ୍ୱଜା। ଧ୍ୱଜା କହିଲେ ଆମର ପତାକା। ତ ଧ୍ୱଜାକୁ ନେଇକି ଗୋଟେ ସେଣ୍ଟେନ୍ସ କଲି। ଧ୍ୱଜା ଉଡ଼ିଲେ ବାପା ଢୋଲ ବଜାନ୍ତି। ଧ୍ୱଜା ଉଡ଼ିଲେ ବାପା ଢୋଲ ବଜାନ୍ତି। ତ ଦେଖନ୍ତୁ, ଧ୍ୱଜା ଅଛି, ଧ୍ୱଜାର ଗୋଟେ ଧ୍ୱଜା ପାଇଗଲେ। ତାପରେ ଉଡ଼ିଲେକୁ ମାଇଣ୍ଡରେ ରଖିବେନି, କାରଣ ଉଡ଼ିଲେଟା ମୁଁ କେବଳ ଗୋଟେ ସେଣ୍ଟେନ୍ସ ତିଆରି ପାଇଁ ୟୁଜ୍ କରିଛି। ତାପରେ ବା, ବାରୁ ବାନା, ଧ୍ୱଜାଟା ପ୍ରଥମେ ଯାଇଛି, ବାରୁ ବାନା। ପା, ପାରୁ ପ ଆମେ ନେବା, ପରୁ ପତାକା, ଢୋଲକୁ ଛାଡ଼ିଦେବା। ବଜାନ୍ତି, ବଜାନ୍ତି ରହିଗଲା ବୈଜୟନ୍ତୀ। ନେକ୍ସଟ ଦେଖିବା କ୍ଲେଶ। କ୍ଲେଶ ଅର୍ଥ ଆମେ ଯେଉଁ ଯାହା କହୁଛେ କଷ୍ଟ, ଦୁଃଖ, ଯନ୍ତ୍ରଣା। ମୁଁ କ୍ଲେଶକୁ ଏଇଠି ଗୋଟେ ଓଡ଼ିଆ ଶବ୍ଦ ନେଇଛି, କେଶ। କେଶ କହିଲି, କେଶର ଯତ୍ନ ନିଅ, ନହେଲେ ଦୁଃଖ କଷ୍ଟ ଯନ୍ତ୍ରଣା ପାଇବ। କେଶର ଯତ୍ନ ନିଅ, ନହେଲେ ଦୁଃଖ କଷ୍ଟ ଯନ୍ତ୍ରଣା ପାଇବ। ତ ଦେଖ, କେଶରୁ ହେଇଗଲା କ୍ଲେଶ। ତାପରେ ଯତ୍ନ ନିଅ ନହେଲେ, ଆକୁ ଛାଡ଼ିଦେବା। ତାପରେ ଦୁଃଖରୁ ଦୁଃଖ, କଷ୍ଟରୁ କଷ୍ଟ, ଯନ୍ତ୍ରଣାରୁ ଯନ୍ତ୍ରଣା। ଦେଖ, ଆମେ କହିଲେ କେଶର ଯତ୍ନ ନିଅ, ନହେଲେ ଦୁଃଖ କଷ୍ଟ ଯନ୍ତ୍ରଣା ପାଇବ। ତା ମାନେ କେଶରୁ କ'ଣ ହେଇଗଲା? କ୍ଲେଶ, ଦୁଃଖ କଷ୍ଟ ଯନ୍ତ୍ରଣା। ଇଜିରେ ସମସ୍ତେ ମନେ ରଖିପାରିବେ। ତା ନେକ୍ସଟ ଦେଖିବା ଚଢ଼େଇ। ପ୍ରାୟତଃ ଦେଖିବେ ଆମର ବଡ଼ ଲୋକିଆ ମାନେ ଚଢ଼େଇ ରଖିବାକୁ ବହୁତ ପସନ୍ଦ କରନ୍ତି। ତ ଦେଖିବା, ଏଠି ଚଢ଼େଇକୁ ନେଇକି ମୁଁ ଗୋଟେ ବାକ୍ୟ ଗଠନ କରିଛି। ସେଇ ବାକ୍ୟରୁ ଚଢ଼େଇ ମାନଙ୍କର ସମସ୍ତ ପ୍ରତିଶବ୍ଦ ଆମେ ବାହାର କରିବା। ଦେଖନ୍ତୁ, ମିଛରେ ମିଛ ସତ କହିକି ମୁଁ ଆର ପ୍ରତିଶବ୍ଦ ହିଁ ସମସ୍ତଙ୍କୁ ବୁଝେଇବି। ଦେଖନ୍ତୁ, ଚଢ଼େଇରୁ ମୁଁ ଗୋଟେ ସେଣ୍ଟେନ୍ସ ଗଢ଼ିଲି। ଚଢ଼େଇ ରଖିବା ପାଇଁ ମୋର ଦୁଇ ବିବି ଖେଁ ଖେଁ ପକ୍ଷୀଙ୍କ ଭଳି ହୁଅନ୍ତି। ଚଢ଼େଇ ରଖିବା ପାଇଁ ମୋର ଦୁଇ ବିବି ଖେଁ ଖେଁ ପକ୍ଷୀଙ୍କ ଭଳି ହୁଅନ୍ତି, ଯାହାକି ମିଛ କଥା। ମଣିଷଟା ଖେଁ ଖେଁ ହେଇପାରିବ କି ନାଇଁ? ତାମାନେ ଏଇଟା ଗୋଟେ ମିଛ ସତ କହିକି ମୁଁ ଆପଣମାନଙ୍କୁ ବୁଝେଇବି। ତ ଦେଖନ୍ତୁ, ଏଠି ଚଢ଼େଇ ରଖିବା ପାଇଁ ମୋର, ଆକୁ ଭୁଲିଯିବେ, କେବଳ ମନେ ରଖିବେ ଦୁଇ। ଦୁଇରୁ ଦ୍ୱିଜ, ବିରୁ ବିହଗ, ପୁଣି ବିରୁ ବିହଙ୍ଗମ, ପୁଣି ଖେଁ, ପ୍ରଥମ ଖେଁରୁ ଖଗ, ପୁଣି ଏଇ ଖେଁରୁ ଖେଚର। ତାପରେ ପକ୍ଷୀଟା ଅଛି, ପକ୍ଷୀ ରହିଗଲା ପକ୍ଷୀ। ତାପରେ ନେକ୍ସଟ ଦେଖିବା ଚନ୍ଦ୍ର। ଚନ୍ଦ୍ର, ଚନ୍ଦ୍ର ଆମର କୋଉଠି? ଉପରେ ଆକାଶରେ ଅଛନ୍ତି। ତ ଦେଖିବା, ଏଠି ଚନ୍ଦ୍ରକୁ ନେଇକି ମୁଁ ଗୋଟେ ବାକ୍ୟ ଗଠନ କଲି। ସୁଧା ଚନ୍ଦ୍ରକୁ ଯାଇ ନିଶ ମୋଡ଼ିଲା। କେତେ ଫନି ହୁଏ! ସୁଧା ଚନ୍ଦ୍ରକୁ ଯାଇ ନିଶ ମୋଡ଼ିଲା। ତାମାନେ ସୁଧାରୁ ହେଇଗଲା ସୁଧାକର, ଚନ୍ଦ୍ରରୁ ହେଇଗଲା ଚନ୍ଦ୍ର, ଯାରୁ ହେଇଗଲା ଜହ୍ନ। ଯାହାକୁ ଆମେ ଜ ନେବା, କେବଳ ମନେ ରଖିବା ପାଇଁ। ଏଇଠି ଟିକେ ଧ୍ୟାନ ଦେବେ, ଏଠି ଟିକେ ଧ୍ୟାନ ଦେବେ। ଯାରୁ ଜ ନେବେ, ଜହ୍ନ। ଏଇଟା ଅବର୍ଗୀୟ ଅଛି, ଗୋଟେ ବର୍ଗୀୟ ନେଇଛି, ଏଇଟା ଟିକେ ମାଇଣ୍ଡରେ ରଖିବେ। ତାପରେ ଇରୁ ଇନ୍ଦୁ, ନିରୁ ନିଶାକର, ତାଲବ୍ୟସରୁ, ତାଲବ୍ୟସରୁ ଶଶାଙ୍କ। ତାମାନେ ଚନ୍ଦ୍ରର ପ୍ରତିଶବ୍ଦ ଆମେ ଅତି ଇଜିଲି ପାଇଗଲେ। ନେକ୍ସଟ ଦେଖିବା ସୂର୍ଯ୍ୟ। ମୁଁ ସୂର୍ଯ୍ୟକୁ, ଆକାଶରେ ଥିବା ସୂର୍ଯ୍ୟ, ଆମର ଯେଉଁ ସୂର୍ଯ୍ୟ ଆମକୁ କିରଣ ଆଲୋକ ପ୍ରଦାନ କରୁଛନ୍ତି, ସେଇ ସୂର୍ଯ୍ୟକୁ ଜଣେ ବ୍ୟକ୍ତି ବିଶେଷଙ୍କ ନାଁ ସହିତ ମୁଁ ଯୋଡ଼ିକି ଆଉ ଗୋଟେ ବାକ୍ୟ ଗଠନ କରିଛି, ଯାହାଦ୍ୱାରା ସେଇଥିରୁ ଆମେ ତାର ପ୍ରତିଶବ୍ଦ ସବୁ ଇଜିଲି ପାଇବା। ଦେଖ, ମୁଁ ଯେ ସୂର୍ଯ୍ୟକୁ ଲେଖିଲି, ସୂର୍ଯ୍ୟଙ୍କୁ ନେଇ ଗୋଟେ ବାକ୍ୟ ଗଠନ କଲି। ସୂର୍ଯ୍ୟର ଭଉଣୀ ରୁବି ଦିଦି ପ୍ରଭାତରେ ଆମ ସଭା କଲେ। ସୂର୍ଯ୍ୟର ଭଉଣୀ ରୁବି ଦିଦି ପ୍ରଭାତରେ ଆମ ସଭା କଲେ। ତ ଦେଖନ୍ତୁ, ସୂର୍ଯ୍ୟ ଅଛି, ସୂର୍ଯ୍ୟରୁ ସୂର୍ଯ୍ୟ ପାଇଗଲେ, ଭଉଣୀକୁ ଛାଡ଼ିଦେବେ। ତାପରେ ରୁବି, ରୁବିକି ଏଠି ଧ୍ୟାନ ରଖିବ, ରୁବିଟା କ'ଣ ହେଇଯିବ? ରବି। ରୁବିରୁ ହେଇଗଲା ରବି। ଦିରେ ଦିନମଣି, ପୁଣି ଦିରେ ଦିବାକର, ପ୍ରରେ ପ୍ରଭାତ, ଭାରେ ଭାସ୍କର, ଆରେ ତ ରହିଗଲା, ତରେ ତପନ। ରେଟାକୁ ଛାଡ଼ିଦେବେ। ଆରେ ଆଦିତ୍ୟ, ମରେ ମିହିର, ଦନ୍ତ୍ୟ ସରେ ସ୍ରୋତ, ସରି, ଦନ୍ତ୍ୟ ସରେ ସବିତା, ଦନ୍ତ୍ୟ ସରେ ସବିତା, ଭାରେ ଭାନୁ। ତାମାନେ କ'ଣ ଲେଖିଲେ? ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ନେଇକି ଗୋଟେ ବାକ୍ୟ ଗଠନ କଲେ। ସୂର୍ଯ୍ୟର ଭଉଣୀ ରୁବି ଦିଦି ପ୍ରଭାତରେ ଆମ ସଭା କଲେ। ସୂର୍ଯ୍ୟର ରହିଲା ସୂର୍ଯ୍ୟ, ଭଉଣୀକି ଛାଡ଼ିଦେବେ। ରୁବିରୁ ହେଇଗଲା ରବି, ଦିନମଣି ରହି ଦିରୁ ହେଇଗଲା ଦିନମଣି, ପୁଣି ଦିରୁ ହେଇଗଲା ଦିବାକର, ପ୍ରରୁ ହେଇଗଲା ପ୍ରଭାତ, ଭାରୁ ହେଇଗଲା ଭାସ୍କର, ତରୁ ହେଲା ତପନ, ଆରୁ ହେଲା ଆଦିତ୍ୟ, ମରୁ ହେଲା ମିହିର, ଦନ୍ତ୍ୟ ସରୁ ହେଲା ସବିତା, ଭାରୁ ହେଲା ଭାନୁ। ତ ମୁଁ ଏଠି କହି ରଖେ, ଯଦି ଆପଣମାନଙ୍କୁ ମୋର ଏଇ ଟ୍ରିକ୍ ଭଲ ଲାଗୁଛି, ତ ଆପଣମାନେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା ମୋତେ ଏନକରେଜ ମିଳିବ। ମୁଁ ନେକ୍ସଟ ଆହୁରି ବି ୟାଠୁ ବେଟର କରିବାକୁ ଚେଷ୍ଟା କରିବି। ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟସ୍ କରନ୍ତୁ, ଯାହାଦ୍ୱାରା ମୋତେ ଟିକେ ପ୍ରୋତ୍ସାହନ ମିଳିବ। ମୁଁ ଆଗକୁ ଭିଡ଼ିଓ କଲାବେଳେ ଆଉ ଟିକେ ମନୋଯୋଗ ଦେଇ କରିବି। ନେକ୍ସଟ ଦେଖିବା ନଦୀ। ମୁଁ କହିଲି ନଦୀରେ, ନଦୀରେ ସପତ ସ୍ରୋତ ହୁଏ। କହିଲି ନଦୀରେ ସପତ ସ୍ରୋତ ହୁଏ। ଯେତେବେଳେ ନଦୀର ପ୍ରତିଶବ୍ଦ ଆସିବ, ମାଇଣ୍ଡରେ ଆସିବ ନଦୀରେ ସପତ ସ୍ରୋତ ହୁଏ। ନଦୀରେ ସ୍ରୋତ କୋଉଠି ହୁଏ? ନଦୀରେ। ତ ମୁଁ ଏଠି ଲେଖିଲି ନଦୀରେ ସପତ ସ୍ରୋତ ହୁଏ। ତାମାନେ ନଦୀ ଶବ୍ଦଟା ଅଛି, ନଦୀରୁ ନଦୀ, ଏରିଆକୁ ଛାଡ଼ିଦେବେ। ଦନ୍ତ୍ୟ ସ, ଦନ୍ତ୍ୟ ସରୁ ହେଇଗଲା ସରିତ। ପୁଣି ପରୁ, ପରୁ ହେଇଗଲା ପୟସ୍ୱିନୀ। ପୁଣି ତରୁ, ତରୁ ହେଇଗଲା ତଟିନୀ। ନେକ୍ସଟ ସ୍ରୋରୁ, ସ୍ରୋରୁ ହେଇଗଲା ସ୍ରୋତସ୍ୱିନୀ, ତରୁ ହେଇଗଲା ତରଙ୍ଗିଣୀ। ନଦୀର ପ୍ରତିଶବ୍ଦ ଆମେ ପାଇଗଲେ। ତାପରେ ଦେଖିବା ଲାଷ୍ଟକୁ ଉଦ୍ଧତ। ଏଇଟା ଗୋଟେ ଫନି କଥା ଅଛି, ଏଥିରେ ଆପଣ ହସି ପାରନ୍ତି। ଉଦ୍ଧତ, ଆମେ ଆଜିକାଲି ଯଦି କୌଣସି ଛୁଆ ଟିକେ ଉଦ୍ଧତ ହୁଏ, ବେଶୀ ଆଡ଼ଭାନ୍ସ ହୁଏ, ଓଭର ସ୍ମାର୍ଟ ହୁଏ, ଆମେ କ'ଣ କହୁ? ବେଶୀ ଉଦ୍ଧତ ହେଉଛି, ଅ ଆ ଶିଖିନି, ବେଶୀ ଉଦ୍ଧତ ହେଉଛି। ତାମାନେ ଉଦ୍ଧତ ଶବ୍ଦରେ ମୁଁ ଗୋଟେ ବାକ୍ୟ ଗଠନ କଲି, ଅ ଆ ଶିଖିନି, ବେଶୀ ଉଦ୍ଧତ ହେଉଛୁ। ତାମାନେ ଏଇ ଅ ଆରୁ ଉଦ୍ଧତର ପ୍ରତିଶବ୍ଦ ଆମେ ପାଇଯିବା। ଦେଖନ୍ତୁ କେତେ ଫନି। ଅରୁ ଅହଙ୍କାରୀ, ଆରୁ ଆତ୍ମଗର୍ବୀ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଏବଂ ସ୍ପେଶିଆଲି ନବୋଦୟ ପିଲାମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଯଦିଓ ମୋର ଭିଡ଼ିଓ ଭଲ ଲାଗିଲା, ଏଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଏତିକି ହିଁ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ଆହୁରି କିଛି ୟାଠୁ ବେଟର ବନେଇ ପାରିବି। ତ ଆଜି ପାଇଁ ବାଏ।